ନବାରେ ଭାଳିବା ବାବାଙ୍କ ଉପରେ। ସବୁ ଦୁଃଖ ହବ ଦୂର ଗଞ୍ଜେଇ ମାଡଟା କରିଦେଲେ ସାଙ୍ଗ ଜଣା ପଡ଼ିବନି କଷ୍ଟ ଶିବ ପଚାକ୍ଷର ଭଜି ଭଜି ଗଲେ ଶୀଘ୍ର ସରି ଯିବ ବାଟ ଭାଙ୍ଗ ଖାଇ ଶୋଇଥିବେ ବାବା ଭାଙ୍ଗ ଖାଇ ଶୋଇଥିବେ ବାବା ପାଣି ଢାଳି ଉଠେଇବାରେ ଢାଳିବା ବାବାଙ୍କ ଉପରେ ଢାଳିବା ବାବାଙ୍କ ଉପରେ ବାପା ମଣି ସିଦ୍ଧେଶ୍ୱର ଲିଙ୍ଗରାଜ ଲୋକନାଥ କିଏ ବା ନ ଜାଣେ ବାବା କୈଳା ସପତି ଅଗତି ରଗତି କରୁଣା ମୁରତି ସବୁ ସେ ମହାବିଭୂତି ପାର୍ବତୀ ରପତି ଗଣେଶ ଫାଦର ଭକ୍ତ ପାଇଁ ତାଙ୍କ ଲୀଳା ତାଙ୍କ ନାମ ଧରି ହୋଇଛି ବାପାରି କରିବା ନିଜ ୱାଟର ନବାରେ ଆଣିବା ବାବାଙ୍କ ଉପରେ। ନମସ୍କାର, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ଆସୁଛି। ଆମେ ତିନି ଜଣ ସିଙ୍ଗର ପୁରା ଫୁଲ ଦମ୍ରେ ଗାଇଛୁ ବରବମ୍ ଗୀତ। ନିଶ୍ଚିତ ସାରା ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଏଇ ଗୀତଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ଚନ୍ଦ୍ରାବତୀ ଭିଜନ ଦ୍ୱାରା ଆପଣ ଏଇ ଗୀତଟିକୁ ଭେଟି ପାଇବେ। ଆଉ ଗୀତଟିର ସିଙ୍ଗର ଅଛି ମୁଁ କୁମାର ଲକି, ଆଉ ଗୀତଟିକୁ ଲେଖିଛନ୍ତି ସୁଦର୍ଶନ ସାହୁ, ଆଉ ଗୀତଟିର ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ। ଜୟ ଜଗନ୍ନାଥ।